ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ଦେବ। ଆପଣମାନଙ୍କୁ ଓଡ଼ିଆ ରାଇଡ଼ର ଦେବକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଫାଷ୍ଟ କଥା କହିବି, thank you. ମୋର ପୂର୍ବ ଭିଡ଼ିଓକୁ ଆପଣମାନେ ଏତେ ଯେଉଁ ସପୋର୍ଟ ଦେଇଛନ୍ତି ଭାଇ, ମୁଁ ଭାବିନଥିଲି ସେତିକି ମୋତେ କମେଣ୍ଟ କି ଲାଇକ୍ କି ଭ୍ୟୁଜ୍ ଆସିବ କହିକି। କିନ୍ତୁ thank you ଆପଣମାନଙ୍କୁ। ଆଜିର ଆମେ ଏ ଭିଡ଼ିଓରେ ୟାମା MT 15ର ପୁରା ନ୍ୟୁ ଗ୍ରାଫିକ୍ସ ସହିତ, ନ୍ୟୁ କଲର୍ ସହିତ ଯେଉଁ କେତୋଟି ଯେଉଁ ଅପଡ଼େଟ୍ ହେଇଛି, ସେ ବିଷୟରେ ଆମେ ଜାଣିବା। ବାଇକ୍ର ମୁଁ ଫାଷ୍ଟ ପେଟ୍ରୋଲ ଟାଙ୍କିର କଲର୍ ବିଷୟରେ କହିବି। ଏଇ ସାଇଡ଼୍ ଆଉ ସେଇ ସାଇଡ଼୍ର ଦେଖିବାକୁ ମିଳୁଛି ମ୍ୟାଟ୍ ପର୍ପଲ୍ କଲର୍, ଯେଉଁଟାକି କୃଷ୍ଣ କଲର୍ ବି। ତା ସହିତ ଆମକୁ ଦେଖିବାକୁ ମିଳୁଛି ଏଇଠି ଯେଉଁ ସାଇଡ଼୍ରେ ଯେଉଁ ପ୍ୟାନେଲ୍ ଦିଆଯାଇଛି, ଏଇଠି ଆଉ ଏଇଠି ଗ୍ଲୋସି ଗ୍ରେ କଲର୍ ସହିତ ଦେଖିବାକୁ ମିଳୁଛି। ତା ସହିତ ଆମକୁ MT 15ର ଗ୍ରୀନ୍ କଲର୍ ଆଉ ପର୍ପଲ୍ କଲର୍ ସହିତ ନ୍ୟୁ ଡିଜାଇନ୍ ସହିତ ଦେଖିବାକୁ ମିଳୁଛି। ତା ସହିତ ଆମକୁ ଏୟାରର ଭେଣ୍ଟିଲେସନ୍ ଦେଖିବାକୁ ମିଳୁଛି। MTର ବ୍ରାଣ୍ଡିଂ, ଯେଉଁଟାକି ଆଲୁମିନିୟମ ସହିତ ଆସୁଛି, E20ର ଫ୍ୟୁଲ୍କୁ ଇଏ ସପୋର୍ଟ କରୁଛି। ତା ସହିତ ଆମକୁ ଦେଖିବାକୁ ମିଳୁଛି ମଝି ପ୍ୟାନେଲରେ ଆମକୁ ଗ୍ଲୋସିର ଗ୍ରେ କଲର୍ ଦେଖିବାକୁ ମିଳୁଛି। 10 ଲିଟରର ପେଟ୍ରୋଲ ଟାଙ୍କି ସହିତ ଆମକୁ ଦେଖିବାକୁ ମିଳୁଛି। ଫ୍ରଣ୍ଟ ପ୍ରୋଫାଇଲ୍ କିଛି ଏମିତି ଟାଇପ୍ ଅଛି। ଏଇଠି ମେନ୍ ଚେଞ୍ଜ ହେଇଛି ଭାଇ, ଏଇଠି ଦେଖ, ମୁଁ ଫାଷ୍ଟ ଦେଖେଇ ଦେଉଛି। ଫୋର୍ ଇଣ୍ଡିକେଟରର ଏଇଠି ଅପସନ୍ ଦେଇଦେଇଛି, ଯେଉଁଟାକି ଅଲଗା ବାଇକ୍ରେ ଆସୁନି। ଏଇଠି ଆମକୁ ଏଲଇଡିର ଇଣ୍ଡିକେଟର ଦେଖିବାକୁ ମିଳୁଛି। ଦୁଇଟା ସାଇଡ୍ ଦେଖ, ଏଲଇଡି ଇଣ୍ଡିକେଟର ଅଛି ଭାଇ। ଦେଖିବାକୁ ଫ୍ରଣ୍ଟ ପ୍ରୋଫାଇଲ୍ କିଛି ଏମିତି ପୁରା ଖତରନାକ ଲାଗୁଛି। ଏଇଠି ଆମକୁ I ସେପ୍ର ଏଲଇଡିର ଡିଆରଏଲ୍ ଦେଖିବାକୁ ମିଳୁଛି। ଫ୍ରଣ୍ଟରେ ଆମକୁ ଏଲଇଡିର ହେଡ଼ଲାମ୍ପ ଦେଖିବାକୁ ମିଳୁଛି, ଯେଉଁଟାକି ହାଇ ବିମ୍ ଆଉ ଲୋ ବିମ୍ ସହିତ ଆସୁଛି। ଏଠି ମେଟ୍ ପର୍ପଲ୍ କଲର୍ ଦେଖିବାକୁ ମିଳୁଛି, ଯେଉଁଟାକି ଆଗ୍ରେସିଭ୍ ଟାଇପ୍ ଲୁକ୍ ଆସୁଛି। 37 mmର ଅପ୍ ସାଇଡ୍ ଡାଉନ୍ USD fork ଦେଖିବାକୁ ମିଳୁଛି, ଯେଉଁଟାକି ଗୋଲ୍ଡେନ୍ କଲର୍ରେ ଆସୁଛି। ତା ସହିତ ଆମକୁ ଫ୍ରଣ୍ଟରେ ମଡଗାର୍ଡ ଦେଖିବାକୁ ମିଳୁଛି, ଯେଉଁଟାକି ଗ୍ଲୋସି ହ୍ୱାଇଟ୍ କଲର୍ ସହିତ ଆସୁଛି। ଏଥିରେ ଆମକୁ 282 mmର ଡିସ୍କ ବ୍ରେକ୍ ଦେଖିବାକୁ ମିଳୁଛି, ଯେଉଁଟାକି ନର୍ମାଲ ଚଳିବ। ଡୁଏଲ୍ ଚ୍ୟାନେଲ୍ ଏବିଏସ୍ ସହିତ ଆସୁଛି। ପଛର ଡିସ୍କ ବ୍ରେକ୍ କଥା ଯଦି ମୁଁ କହିବି, ଏଥିରେ ଆମକୁ 220 mmର ଡିସ୍କ ବ୍ରେକ୍ ଦେଖିବାକୁ ମିଳୁଛି। 4 ଇଞ୍ଚର ଡିସ୍କ ଦେଖାଯାଉଛି। ତା ସହିତ ଆମକୁ ଏବିଏସ୍ର ସେନ୍ସର, ବାଇବରର କ୍ୟାଲିପର ଦେଖିବାକୁ ମିଳୁଛି। ଆଉ ଗୋଟେ ନୂଆ ଅପଡେଟ୍ ଯଦି ମୁଁ କହିବି, ତାହେଲେ ସେଇଟା ହେଉଛି ଫାଇନାଲି ଏଇଠି TFT colour display ଦେଇଦେଇଛି, ଯେଉଁଟାକି ଦେଖିବାକୁ ବହୁତ ଭଲ ଲାଗୁଛି। ତା ସହିତ ଆମକୁ ଦେଖିବାକୁ ମିଳୁଛି ଏଇଠି ଆମକୁ RPM meter, speed meter, gear indicator, TCS ମାନେ traction control, fuel indicator, low ଫ୍ୟୁଲ୍ର signal, କ୍ଲକ୍, ଏମିତି ବହୁତ କିଛି ଅପଡେଟ୍ ଦେଖିବାକୁ ମିଳୁଛି ଭାଇ। ଏଇଠି ଆଉ ଗୋଟେ ଅପଡେଟ୍ ହେଇଯାଇଛି କିଲ୍ ସୁଇଚ୍ରେ, ଯେଉଁଟାକି ପ୍ରେଜେଣ୍ଟ 2025ର ଏଇଠି ଏମିତି ଦେଖାଯାଉଛି, ଯେଉଁଟାକି ଓଲ୍ଡ ମଡ଼େଲ୍, ସେଟାର ମୁଁ ଫଟୋ ଦେଖେଇ ଦେଉଛି, କିଛି ଏମିତି ଟାଇପ୍। ତା ସହିତ ଆମକୁ ଦେଖିବାକୁ ମିଳୁଛି ଭାଇ, ଏଇଠି ଯେଉଁ ଆମକୁ ନୂଆ ଅପଡେଟ୍ ଦେଖିବାକୁ ମିଳୁଛି, ସେଇଟା ହେଉଛି ଫୋର୍ ଇଣ୍ଡିକେଟରର। ଓଲ୍ଡ ଭର୍ସନରେ ଆମକୁ ଫୋର୍ ଇଣ୍ଡିକେଟରର ଅପସନ୍ ଦେଖିବାକୁ ମିଳୁନଥିଲା। ଆମକୁ ଏଇଠି ସୁଇଚ୍ର ବି ଚେଞ୍ଜ ଦେଖିବାକୁ ମିଳୁଛି। ଓଲ୍ଡର କିଛି ଏମିତି ଟାଇପ୍ ଥିଲା, କିନ୍ତୁ ପ୍ରେଜେଣ୍ଟ ଯେଉଁଟା ଅଛି, ଏମିତି ଟାଇପ୍ ଅଛି। ଏଇଟା ହେଉଛି ତାର ଓକେର, ଏଇଟା ହେଉଛି ତାର ବ୍ୟାକ୍, ଏଇଟା ହେଉଛି ତଳଟା, ଏଇଟା ହେଉଛି ଉପରଟା। ଲେଫ୍ଟ ଇଣ୍ଡିକେଟର ସବୁ ଓକେ ଅଛି। ତା ସହିତ ଆମକୁ ପୁରା ଦେଖିବାକୁ ମିଳୁଛି, ଏଇଠି ମୁଁ ଓକେ ମାରିଲେ କିଛି ଏମିତି ଟାଇପ୍ ଅପସନ୍ ଆସୁଛି। ସେଟିଂ, ମ୍ୟୁଜିକ୍, ନାଭିଗେସନ୍, ଏମିତି ବହୁତ ସାରା ଫିଚର୍ ଦେଇଛି। ଏଠି ଆମକୁ ପ୍ଲସ୍ର ଅପସନ୍ ବି ଦେଖିବାକୁ ମିଳୁଛି, ଯେଉଁଟାକି ଭଲ୍ୟୁମ୍ ପାଇଁ। ତା ସହିତ ନେକ୍ସଟର ଅପସନ୍ ବି ଦେଖିବାକୁ ମିଳୁଛି। ଏଇଠି ଆମକୁ ନାଭିଗେସନ୍ର ବି ଅପସନ୍ ଅଛି, ଯେଉଁଟାକି GPS। ଯଦି ଆମେ ତାର ନୋଟିଫିକେସନ୍ କଥା କହିବା, ତାହେଲେ ଏଇଠି ଆମକୁ କଲ୍ର, ଏସ୍ଏମ୍ଏସ୍ର ପୁରା ଏଇଠି ନୋଟିଫିକେସନ୍ ଶୋ କରୁଛି। ତା ସହିତ ଆମକୁ ଏଇଠି ଯଦି ଆମେ ୱେଦର କଥା କହିବା, ତାହେଲେ ଏଇଠି ଏମିତି କିଛି ଦେଖାଯାଉଛି। ଏଇଟା ହେଉଛି ତାର ବର୍ଷା ଯଦି ହେଲେ ତାର ଟେମ୍ପରେଚର୍ ଜାଣିବା ପାଇଁ। ତା ତଳେ ଯେଉଁଟା ଅଛି, ଖରା ପାଇଁ ଯେତିକି ଆମର ଟେମ୍ପରେଚର୍ କେତେ ରହୁଛି। ତା ସହିତ ଆମକୁ ଦେଖିବାକୁ ମିଳୁଛି ସେଟିଂ ତାର ଓପେନ୍ କରିବାକୁ ହେଲେ ଏଇଠି ତାର ଟ୍ରାକ୍ସନ୍ କଣ୍ଟ୍ରୋଲ୍ ପାଇଁ ଏଇଠି ଅନ୍ ଅଫ୍ ପାଇଁ ଦେଇଛି। ତା ସହିତ ତା ତଳେ ଦେଇଛି ସିଫ୍ଟ ଇଣ୍ଡିକେଟର୍ ପାଇଁ। ଏଇଠି ଆମକୁ ଡିସପ୍ଲେ ସେଟିଂ ବି ଦେଖିବାକୁ ମିଳୁଛି, ଯେଉଁଟାକି ଡେ, ନାଇଟ୍, ଅଟୋ। ଆଉ ଏଇଠି ବ୍ରାଇଟନେସ୍ ସେଟିଂ, ମାନେ ନିଜ ହିସାବରେ ଏଇଟାକୁ ଚୁଜ୍ କରିକି ଆମେ ଯେତିକି ବି ରଖିପାରିବା, ସେଇଟା ନିଜ ଉପରେ ରହିଲା। ତା ସହିତ ଆମକୁ ଦେଖିବାକୁ ମିଳୁଛି ଏଇଠି କ୍ଲକ୍ର ଅପସନ୍, ଯେଉଁଟାକି ଅଟୋ ଆଡ଼ଜଷ୍ଟେବଲ୍ ବି କରିହେବ, ତା ସହିତ ୟୁନିଟ୍ ବି କରିହେବ, ଡିଷ୍ଟାନ୍ସ, କିଲୋମିଟର, ମାଇଲ୍, ଏଗୁଡ଼ା ସବୁ ବହୁତ କିଛି ଫିଚର୍ ଏଥିରେ ଦିଆଯାଇଛି। ଏଇଠି ମୁଁ ଯଦି ହ୍ୟାଣ୍ଡେଲ୍ କଥା କହିବି, ଚଉଡ଼ା ଆଉ ହାଇଟ୍ ଅଛି, ତ ଆରାମସେ ଏଥିରେ ଲଙ୍ଗ୍ ଟୁର୍ କରିବ। ତା ସହିତ ଆମକୁ ଏଇଠି କ୍ଲଚ୍ ଦିଆଯାଇଛି, ଆସିଷ୍ଟାଣ୍ଟ ସ୍ଲିପର କ୍ଲଚ୍ ଦେଖିବାକୁ ମିଳୁଛି। ଯଦି ଆମେ ଏଇଠି ବାଇକ୍ର ମାଇଲେଜ୍ କଥା କହିବା, ତାହେଲେ କମ୍ପାନୀ କ୍ଲେମ୍ କରୁଛି 45ରୁ 50। ତା ସହିତ ଆମେ ଚାଲ ଦେଖିବା ଷ୍ଟାର୍ଟ କରିକି ବାଇକ୍ର ସାଉଣ୍ଡ। ଏଠି ଆମକୁ 180/17ର ଟାୟାର ସେକ୍ସନ୍ ଦେଖିବାକୁ ମିଳୁଛି, ଯେଉଁଟାକି ପୁରା ଆଲୋ ହୁଇଲ୍ ବ୍ଲାକ୍ କଲର୍ରେ ଆସୁଛି। ତା ସହିତ ଆମେ ଯଦି ଏଇଠି କହିବା, ପର୍ପଲ୍ ଆଉ ଗ୍ରୀନ୍ କଲର୍ର ଷ୍ଟିକରିଂ ଦେଖିବାକୁ ମିଳୁଛି ୱିଥ୍। MTର ବ୍ରାଣ୍ଡିଂ ସହିତ। ଯଦି ଆମେ ଏଇଠି ରିୟର ଟାୟାର କଥା କହିବା, ତାହେଲେ 140/70 R17ର ଟାୟାର ସେକ୍ସନ୍ ଦେଖିବାକୁ ମିଳୁଛି, ଯେଉଁଟାକି ବହୁତ ହି ବଡ଼ ଟ୍ୟୁବଲେସ୍ର ରେଡ଼ିଆଲ୍ ଟାୟାର। ଏଥିରେ ଆମେ ଯଦି କର୍ଣ୍ଣରିଂ କରିବା, ତାହେଲେ ଫୁଲ୍ କନଫିଡେନ୍ସ ଆସିବ, ଯେହେତୁ ସ୍ଲିପ୍ ହେବନି, ଏଥିପାଇଁ ଯେ ଏଇଟା ରେଡ଼ିଆଲ୍ ଟାୟାର କହିକି। ତା ସହିତ ଆମକୁ 17 ଇଞ୍ଚର ଆଲୟ ହୁଇଲ୍ ଦେଖିବାକୁ ମିଳୁଛି। ପଛରେ ଆମକୁ ଟାୟାରର କଭର ଦେଖିବାକୁ ମିଳୁଛି, ଯେଉଁଟାକି କାଦ ଫାଦ ହେଲେ କାହାକୁ ପଛବାଲାକୁ ନ ଛିଟକିବା ପାଇଁ। ଏଠି ଆମେ ସାଇଲେନ୍ସର କଥା କହିବାକୁ କହିଲେ କିଛି ଏମିତି କାର୍ବନ ଟାଇପ୍ ଦେଖାଯାଉଛି। ମେଟ୍ ବ୍ଲାକ୍ ସହିତ ଆମକୁ ଗ୍ଲୋସିର ଏଠି ଗ୍ରେ କଲର୍ ଦେଖିବାକୁ ମିଳୁଛି। ତା ସହିତ ଆମକୁ ଏଇଠି 1325 mmର ହୁଇଲ୍ ବେସ୍, ତା ସହିତ ଆମକୁ ଗ୍ରାଉଣ୍ଡ କ୍ଲିୟରେନ୍ସ ମିଳୁଛି 170 mmର। ଏଠି ଯଦି ଆମେ ଇଞ୍ଜିନ୍ କଥା କହିବା, ତାହା ଓଲ୍ଡ ମଡ଼େଲରେ ଆମକୁ ଏଇଟା ଦେଖିବାକୁ ମିଳୁନଥିଲା, କିନ୍ତୁ ଏ ମଡ଼େଲରେ ଆମକୁ ଦେଖିବାକୁ ମିଳୁଛି ଅକ୍ସିଜେନ୍ ସେନ୍ସର ଦୁଇଟା। ଏଇଠି ଗୋଟେ ଅକ୍ସିଜେନ୍ ସେନ୍ସର ଅଛି, ତା ସହିତ ଆମକୁ ଏଇଠି ଗୋଟେ ସେନ୍ସର, ଯେଉଁଟାକି ମୁଁ ଦେଖେଇ ଦେଉଛି। ଆକ୍ଚୁଆଲି ସେଇଠି ଗୋଟେ ଅକ୍ସିଜେନ୍ ସେନ୍ସର ଦିଆଯାଇଛି। ତା ସହିତ ଆମକୁ ଏଇଠି ଲିକ୍ୱିଡ଼ କୁଲାଣ୍ଟ ଦେଖିବାକୁ ମିଳୁଛି, ଯେଉଁଟାକି ଛୋଟ ସାଇଜ୍, ଚଳିବ। ତା ସହିତ ଆମକୁ ବକ୍ସ ଗୋଟେ ଦେଖିବାକୁ ମିଳୁଛି କୁଲାଣ୍ଟ ସେଇଠି ପକାଇବା ପାଇଁ। ତା ସହିତ ଆମକୁ ସପୋର୍ଟ ମିଳୁଛି ଏଇଠି, ଫାଇବରର ଏଇଠି ଇଞ୍ଜିନ୍ କଭର ଦିଆଯାଇଛି। ଯଦି ଆମେ ଏଇଠି ଇଞ୍ଜିନ୍ର ପାୱାର କଥା କହିବା, ତାହେଲେ 155 ସିସିର 4 stroke SOHC 4 valve engine ଦେଖିବାକୁ ମିଳୁଛି। ତା ସହିତ ଆମେ ମାକ୍ସ ପାୱାର କଥା ଯଦି ମୁଁ କହିବି, 18.4 PSର 10,000 RPM ସହିତ ଦେଖିବାକୁ ମିଳୁଛି। ତା ସହିତ ମାକ୍ସ ଟର୍କ 14.1 Newton meter torque 7500 RPM ସହିତ ଦେଖିବାକୁ ମିଳୁଛି। ଏଠି ଆମେ ଯଦି ରିୟର ସେକ୍ସନ କଥା କହିବା, ତାହେଲେ ପଛରେ ଗୋଟେ ହ୍ୟାଣ୍ଡେଲ ଗ୍ରାବ୍ ଦିଆଯାଇଛି, ଯେଉଁଟାକି ପିଲିୟନ ପାଇଁ ଠିକ୍ଠାକ୍ ଅଛି, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ମୁଁ ଏଠି ସିଟ୍ କଥା କହିବି, 810 mmର ସିଟ୍ ହାଇଟ୍। ତା ସହିତ ରାଇଡର ପାଇଁ ଯଦି କହିବି, ରାଇଡର ପାଇଁ ବହୁତ କମ୍ଫର୍ଟେବଲ୍ ଅଛି। ଏଠି ଆମକୁ ମନୋକ୍ରୋସ୍ର ସସ୍ପେନ୍ସନ୍ ଦେଖିବାକୁ ମିଳୁଛି। ତା ସହିତ ଆମକୁ ମଡ୍ ଗାର୍ଡ଼ ଦେଖିବାକୁ ମିଳୁଛି। ଠିକ୍ଠାକ୍ ଅଛି ଭାଇ ସବୁ, ମୋତେ ଭଲ ଲାଗିଲା। ତା ସହିତ ମୁଁ ଯଦି କହିବି, ଗୋଟେ ଲାଇନ୍ରେ ଯଦି ମୁଁ ରିଭ୍ୟୁ କରିବି, ତାହେଲେ ଏ ବାଇକ୍ ମୋତେ ବହୁତ ଭଲ ଲାଗେ। ଟେଲ୍ ଲାଇଟ୍ କିଛି ଏମିତି ଟାଇପ୍ ଦେଖାଯାଉଛି, ପଛ ଆଡ଼ୁ କିଛି ଏମିତି ଟାଇପ୍ ଲୁକ୍ ଅଛି। ମୋତେ ଏମିତି ଫିଲ୍ ହେଉଛି ଯେ ପଛ ମଡ୍ ଗାର୍ଡ଼ଟା ଟିକେ ଆହୁରି ବାହାରକୁ ବାହାରିଛି। ଚଳିବ, ଠିକ୍ ଅଛି। ତିନିଟା ସାଇଡ଼୍ ଆମକୁ ରିଫ୍ଲେକ୍ଟର ଦେଖିବାକୁ ମିଳୁଛି। ତା ସହିତ ଆମର ବାଇକ୍ର ଟୋଟାଲ୍ ୱେଟ୍ ହେଉଛି 141। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ, ତା ସହିତ କମେଣ୍ଟ ଗୋଟେ କରିଦିଅନ୍ତୁ। ଆଗକୁ ଏମିତି ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।